ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି 12:30 ସମୟରେ ମୁକେଶର ଯେଉଁ ଫାଇଲ୍ ପିଟିସନ୍ ହୋଇଥିଲା, ରିଭ୍ୟୁ ପିଟିସନ୍ ହୋଇଥିଲା ପ୍ରେସିଡେଣ୍ଟ ଅର୍ଡ଼ର ପାଇଁ, ତା ପାଇଁ ଅର୍ଡ଼ର ଆସିବ ଆଜି 12:30। କାରଣ ସୁପ୍ରିମକୋର୍ଟ ଅଲରେଡ଼ି କହିସାରିଛି କାଲି କି ଆମର ଯେଉଁ ହେଙ୍ଗିଂ ହେବ, ତ ହେଙ୍ଗିଂ ଠାରୁ କୌଣସି ସୁପ୍ରିମକୋର୍ଟର ବଡ଼ କଥା ନାହିଁ। ଓକେ, ତାମାନେ ଫାଶୀ ଠାରୁ ଆଉ କୌଣସି ବଡ଼ ଜିନିଷ ନାହିଁ ଦୁନିଆରେ, ତେଣୁ ଆମେ ସେଇ ଜିନିଷଟାକୁ ଆଗେ ପ୍ରାୟୋରିଟିରେ ଆଣିବୁ। ଓକେ, ଶରତଚନ୍ଦ୍ର ବୋବଡ଼େ ଯେଉଁ ଅଛନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ସେ କହିଥିଲେ କି ଆମେ ଫାଷ୍ଟ ଏଇ ଜିନିଷଟାକୁ ଆଗେ ଶୁଣିବୁ 12:30 ବେଳେ ଶୁଣିବୁ, ତାପରେ ଆମେ ଅଲଗା କୌଣସି ଜିନିଷ, ଆମେ ଯେତେ ଇମ୍ପୋର୍ଟାଣ୍ଟ କଥା ଅଛି ତ ସେ ଜିନିଷ ଶୁଣିବୁ। ଓକେ, ଏଇ ଯେଉଁ ଏବେ ଯେଉଁ କଥା କହୁଛି ମୁଁ, ସ୍ତ୍ରୀ ବି ଶେଷ ଇଚ୍ଛା ମାଗିଲେ। ଦେଖନ୍ତୁ, ଆମେ ଯଦି 4 ଜଣଙ୍କ ଦୋଷୀ ଭିତରୁ ଦେଖିବା, ଓକେ, ତା ଭିତରୁ ଜଣେ ଅକ୍ଷୟ ଅଛନ୍ତି, ତାଙ୍କର ମ୍ୟାରେଜ୍ ହେଇଛି, ବାକି ଯେଉଁ 3 ଜଣ ଅଛନ୍ତି ତ ସେମାନଙ୍କ ଫ୍ୟାମିଲି କେଉଁଠି ନା କେଉଁଠି ମୋଷ୍ଟ ଫ୍ରିକୁଏଣ୍ଟଲି ସେମାନଙ୍କୁ ଭିଜିଟ୍ କରୁଛନ୍ତି। ଓକେ, ବଟ୍ ଆଙ୍କର ଯେଉଁ କଥା କହୁଛି ଅକ୍ଷୟଙ୍କର କଥା, ତ ସେ ଓନ୍ଲି ଲାଷ୍ଟ ଟାଇମ୍ ବୋଧେ ନଭେମ୍ବରରେ ଆସିଥିଲେ ଆଙ୍କ ସହିତ ମିଟ୍ କରିବା ପାଇଁ, ତ ଏବେ ସେତେବେଳେ ହେଙ୍ଗ ଅର୍ଡ଼ର ଆସିନଥିଲା। ତ ଏବେ ଯେଉଁ ଫାଇନାଲ କଥା କହୁଛି, ଏବେ ଯେଉଁ ହେଙ୍ଗ ଅର୍ଡ଼ର ଫାଇନାଲ ଆସିଲା, ଫାଇନାଲ ପରେ ଆଇ ଥିଙ୍କ ୟେଷ୍ଟରଡେ, କାଲି ଯେଉଁ ଗତକାଲି ଯାଇଛି, ତ ସେଇଦିନ କାଲି ଆସିଥିଲେ ତାଙ୍କ ସ୍ତ୍ରୀ, ବାପା ମା ଆଉ ତାଙ୍କ ଭଣଜା କି ପୁତୁରା ଜଣିକି ଆସିଥିଲେ। ତ ତାଙ୍କ ସ୍ତ୍ରୀ ବି ସେଠି, ଦେଖନ୍ତୁ ଏଇଟା ଅଫିସିଆଲି ଅର୍ଡ଼ର ଆମେ କହିପାରିବାନି, ସ୍ତ୍ରୀ କି ମାଗି ସ୍ତ୍ରୀ ଅଫିସିଆଲିରେ ମାଗିଛନ୍ତି ଏମିତି କୋର୍ଟ ପାଖରେ କିମ୍ବା ସୁପ୍ରିମକୋର୍ଟ ପାଖରେ, ସେମିତି ନାହିଁ। ଓକେ, ତାଙ୍କୁ ଯେଉଁ ମିଡ଼ିଆଙ୍କ ଭାଇମାନେ ପଚରା ହୋଇଛନ୍ତି କିମ୍ବା ଜେଲର୍ସ ଅଥରିଟି ପଚରା ହୋଇଛନ୍ତି, ତ ତାଙ୍କୁ ସେମାନେ ତାଙ୍କ ସ୍ତ୍ରୀ ଜବାବ ଦେଇଛନ୍ତି, ଯଦି ମୋ ସ୍ୱାମୀଙ୍କୁ ତମେ 1 February ଦିନ ଫାଶୀ ଦେବା ପାଇଁ ଚାହୁଁଛ, ତେଣୁ ଡେଫିନେଟଲି ମୁଁ ଆଉ ବଞ୍ଚିକି ଲାଭ କ'ଣ, ତେଣୁ ମୋତେ ହି ଫାଶୀ ଦିଆଯାଉ। ଦେଖନ୍ତୁ, ଏଇଟା ଆମେ ଲିଗାଲି ଭ୍ୟାଲିଡ୍ ପଏଣ୍ଟ କଥା ମାନିବା ନାହିଁ, କାରଣ ତାଙ୍କ ସହିତ ଭାରତ ସରକାରରେ କୌଣସି ଶତ୍ରୁତା ନାହିଁ, କିମ୍ବା ତାଙ୍କ କଥା ମାନିବା ପାଇଁ ଭାରତ ସରକାର କିମ୍ବା ସୁପ୍ରିମକୋର୍ଟ କୌଣସି ନା କୌଣସି ଜାଗାରେ ଏଗ୍ରି ବି ନୁହଁ। ବଟ୍ ହଁ, ଯେହେତୁ ତାଙ୍କ ପର୍ସନାଲ କଥା ସେ ରଖିପାରିବେ, ଆମେ ସେଥିରେ ମନା କରିପାରିବାନି। ଓକେ, ବଟ୍ ଏଇ କଥାଟାକୁ ନେଇ କେବେ ବି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହୋଇପାରିବନି, କିମ୍ବା ପ୍ରେସିଡେଣ୍ଟ ତାକୁ ନେଇକି କୌଣସି ପ୍ରକାର ବଦଳେଇ ଦେଇପାରିବେନି ଡିସିଜନ। ସବୁଠୁ ବଡ଼ ଜିନିଷ ଯେଉଁ ଇମ୍ପୋର୍ଟାଣ୍ଟ ଏବେ ରହିଛି, ଆଜି ଯେଉଁ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ୍ ଥିଲା ମୁକେଶଙ୍କର, ଯଦି ସେଇଟା ଖାରଜ ହୋଇଯାଏ, ମେ ବି 1 ଦିନ କେଉଁଠି ନା କେଉଁଠି ନିଶ୍ଚିତ ହୋଇଯିବ ଆମର ଏ ଯେଉଁ ଫାଶୀ 4 ଜଣକୁ। ବଟ୍ ଯଦି ଏଇ ଆଜି ଯେଉଁ ଫାଇନାଲଟା ଡିସିସନ୍ ଆସିବାର ଅଛି ସୁପ୍ରିମକୋର୍ଟରୁ, ସେଇଟା ଯଦି ନ ହୁଏ, କେଉଁଠି ନା କେଉଁଠି ପୁଣି ଗଡ଼ିବାର ଚାନ୍ସେସ୍ ଅଛି। ଓକେ, ତ ମୁଁ ଭାବୁଛି ବୋଧେ ଏଇ ଜିନିଷରୁ କିଛି ଆପଣଙ୍କୁ ଶିଖିବାକୁ ମିଳିଥିବ। ଷ୍ଟିଲ୍ ଆପଣ ଯଦି କିଛି ଚାହୁଁଛନ୍ତି ଲେଖିବା ପାଇଁ କି ହଁ ସତରେ ଆଜି 12:30 ବେଳେ କ'ଣ ନିୟମ ଆସୁ କିମ୍ବା କ'ଣ ଫଇସଲା ଆସୁ ସୁପ୍ରିମକୋର୍ଟରୁ, ଡେଫିନେଟଲି ଆପଣ ଲେଖିପାରିବେ। ରଖୁଛି, ନମସ୍କାର।